गुड मॉर्निंग एवरीवन आज ही होची 2022 रो फर्स्ट डे आज ही मैं बहुत जल्दी उठती हूँ सनराइज को देखवा को ये सनराइज बहुत सुंदर बीच रे आपण बाइक राइडर भी मध्ये मजा नहीं पारे आपण तलसरे बीच रु से ही रोड रे से माने आपण को उदयपुर बीच जाय नेबे सेठी आपण केते रेड क्रैब्स भी देखि पारे Thank you.
ଏଠି ଦେଖନ୍ତୁ ସେଇ ସି ବିଚ୍ ପାଖରେ ହିଁ ଗୋଟେ ମାଛ ପେଣ୍ଟ ଅଛି, ଯେଉଁଥିରେ ବହୁତ ସାରା ଡିଫରେଣ୍ଟ ଟାଇପ୍ର ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ମିଳୁଛି। ଏବେ ଆମେ ସମସ୍ତେ ବିଚ୍ ବୁଲିକି ଆସିଲୁଣି। ବିଚ୍ ବୁଲିକି ଆସିକି ସମସ୍ତେ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ଆସୁଛୁ। ସେଇ ପାନ୍ଥନିବାସର ରେଷ୍ଟୁରାଣ୍ଟରେ ହିଁ ଏବେ ବ୍ରେକଫାଷ୍ଟ କରୁଛୁ। ଏଇଟା ହେଉଛି ସେଇ ସି ବିଚ୍ର ହିଁ ଆଉ ଗୋଟେ ସାଇଡ଼, ଏଇଟା ଗୋଟେ ନଦୀର ମୁହାଣ। କାଲି ଏଇ ଜାଗାକୁ ଏକ୍ସପ୍ଲୋର୍ କରିପାରିନଥିଲୁ, ସେଥିପାଇଁ ଆଜି ଆସୁ ଦେଖିବାକୁ। ଏଠି ବହୁତ ସାରା ଗଛ ଅଛି, ବହୁତ ସେଲ୍ସ ବି ପଡ଼ିଛି ତଳେ।